ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରେମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ବାଣୀ ଥିଲା, "କ୍ଷମା କର ହେ ପିତା, ଏମାନେ ଯାହା କରୁଛନ୍ତି ତାହା ଜାଣିପାରନ୍ତି ନାହିଁ। ଏମାନଙ୍କୁ କ୍ଷମା କର।" ଲୂକ ଲିଖିତ ସୁସମାଚାର 23 ପର୍ବ 34 ପଦରେ ଲେଖା ଅଛି। ଏହି ବାଣୀର ଅର୍ଥ, ଯୀଶୁଙ୍କୁ କେତେ ନିନ୍ଦା, ତାଡ଼ନା, କଷ୍ଟ ଦେଲେ ମଧ୍ୟ ସେ କ୍ଷମା କରନ୍ତି। ପ୍ରିୟମାନେ, ଆମେ ମଧ୍ୟ ଯୀଶୁଙ୍କ ପରି ଆମର ବିପକ୍ଷମାନଙ୍କୁ କ୍ଷମା କରିବା। ଦ୍ୱିତୀୟ ବାଣୀ, ଲୂକ ଲିଖିତ ସୁସମାଚାର 23 ପର୍ବ 43 ପଦ। ଯୀଶୁ ଗୋଟିଏ ଚୋରକୁ କହିଲେ, "ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ।" ପ୍ରିୟମାନେ, ଯୀଶୁ ଶେଷ ସମୟରେ ମଧ୍ୟ କ୍ଷମା କରନ୍ତି। ସେଥିପାଇଁ ସେ ଏହା କହିଲେ, "ମୁଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, ପୁଣି ମୁଁ ଆସି ତୁମ୍ଭମାନଙ୍କୁ ନେଇକି ଯିବି।" ତୃତୀୟ ବାଣୀ, ଯୋହନ ଲିଖିତ ସୁସମାଚାର 19 ପର୍ବ 26ରୁ 27 ପଦ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ, ତାଙ୍କ ପାଖରେ ଠିଆ ହୋଇଥିବା ଦେଖି କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" ଏହି ବାଣୀ ଆମକୁ ପ୍ରେମର କର୍ତ୍ତବ୍ୟ ବିଷୟ ଶିକ୍ଷା ଦିଏ। ପ୍ରିୟମାନେ, ଆମେ ଆମ ପରିବାର ପରିଜନଙ୍କୁ ପ୍ରେମ କରିବା। ଯୀଶୁ ମୃତ୍ୟୁ ସମୟରେ ସୁଦ୍ଧା ତାଙ୍କ ମାତାଙ୍କୁ କେୟାର କଲେ ଓ ତାଙ୍କ ପାଇଁ ଚିନ୍ତା କଲେ। ଆମେ ମଧ୍ୟ ଦୁଃଖରେ ଥାଉ ଅବା ସୁଖରେ ଥାଉ, ଆମେ ମାତା ପିତାଙ୍କୁ କେୟାର କରିବା, ଯେପରି ଯୀଶୁ ଯୀଶୁଙ୍କ ମାତାଙ୍କୁ ସମ୍ଭାଳିବା ପାଇଁ ଗୋଟିଏ ଶିଷ୍ୟଙ୍କୁ ଆୟୋଜନ କଲେ। ଚତୁର୍ଥ ବାଣୀ, ମାଥ୍ୟୁ ଲିଖିତ ସୁସମାଚାର 27 ପର୍ବ 46 ପଦ। ଯୀଶୁ ଖ୍ରୀଷ୍ଟ କାଲବାରୀ କ୍ରୁଶରେ ବଳିଦାନ ହେଉଥିବା ସମୟରେ ଯୀଶୁ ପିତା ଈଶ୍ୱରଙ୍କୁ କହୁଛନ୍ତି, "ହେ ପିତା, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ?" ମୋର ପ୍ରିୟମାନେ, ଯୀଶୁ ବେଦନାପୂର୍ଣ୍ଣ ଥିଲେ। ଆମର ପାପ ପାଇଁ ସେ ସମସ୍ତ କଷ୍ଟ ସହିଲେ। ଆମ ପାପ ପାଇଁ ଯୀଶୁ କିଛି ସମୟ ପାଇଁ ଈଶ୍ୱରଙ୍କ ଠାରୁ ଦୂର ହେଲେ। ଏହି ବାଣୀ ପାପକୁ ଛାଡ଼ିବାକୁ ପ୍ରକାଶ କରେ। ପଞ୍ଚମ ବାଣୀ, ଯୋହନ ଲିଖିତ ସୁସମାଚାର 19 ପର୍ବ 28 ପଦ। ଯୀଶୁ କହିଲେ, "ମୋତେ ତୃଷା ଲାଗୁଅଛି।" ତୃଷାର ବାଣୀ ଏହା ପ୍ରକାଶ କରେ ଯେ ଯୀଶୁ ମାନବ ଅଟନ୍ତି। ସେ ମାନବ ହୋଇ ଜଗତକୁ ଆସିଲେ। ଯେଉଁ ଯୀଶୁ ଜଳକୁ ନିର୍ମାଣ କଲେ, ସେ ଜଳ ପାଇଁ ତୃଷିତ ହେଲେ। ଯୀଶୁ ମାନବ ଜାତି ଦୁଃଖ କଷ୍ଟକୁ ଅନୁଭବ କରି ପ୍ରକାଶ କରୁଛନ୍ତି। ପ୍ରିୟମାନେ, ଯୀଶୁ ଆମ ପାଇଁ ତୃଷିତ ହେଲେ। ଆମେ ଯୀଶୁଙ୍କ ପାଇଁ ତୃଷିତ କି? ଆମେ ନିଜକୁ ପଚାରିବା। ଷଷ୍ଠ ବାଣୀ, ଯୋହନ ଲିଖିତ ସୁସମାଚାର 19 ପର୍ବ 30 ପଦ। ଯୀଶୁ ଅମ୍ଳରସ ପାନ କରି କହିଲେ, "ସମାପ୍ତ ହେଲା।" ଆଉ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ। ସମାପ୍ତ ହେଲା, ଏହି ବାଣୀର ହାରିଯିବାର ଶବ୍ଦ ନୁହେଁ, ମାତ୍ର ବିଜୟର ଶବ୍ଦ ଅଟେ। ପ୍ରିୟମାନେ, ମାନବ ଜାତିର କାର୍ଯ୍ୟ, ପରିତ୍ରାଣର କାର୍ଯ୍ୟ କମ୍ପ୍ଲିଟ୍ ହେଲା। ଯୀଶୁଖ୍ରୀଷ୍ଟ ମୁଁ ସମାପ୍ତ ହେଲି ବୋଲି କହିନାହାନ୍ତି, ମାତ୍ର ସମସ୍ତ କାର୍ଯ୍ୟ ସମାପ୍ତ ହେଲା ବୋଲି କହିଲେ। ସପ୍ତମ ବାଣୀ, ଲୂକ ଲିଖିତ ସୁସମାଚାର 23 ପର୍ବ 46 ପଦ। ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ହେ ପିତା, ତୁମ୍ଭ ହସ୍ତରେ ମୋର ଆତ୍ମା ସମର୍ପଣ କରୁଅଛି।" ଏହା କହି ପ୍ରାଣତ୍ୟାଗ କଲେ। ଏହି ବାଣୀ ଆମକୁ ଶିକ୍ଷା ଦିଏ ଯେ ଯୀଶୁ ପ୍ରାଣତ୍ୟାଗ ସମୟରେ ସୁଦ୍ଧା ଈଶ୍ୱରଙ୍କ ନିକଟରେ ନିର୍ଭର କଲେ। ଆମେ ମଧ୍ୟ ପ୍ରତ୍ୟେକ ସମୟରେ ଆମ ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ଆମେନ୍। ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।